ୱାନ୍ପ୍ଲସ୍ ଏହାର ପ୍ରଥମ ଫୋଲ୍ଡେବଲ୍ ଫୋନ୍ ଅକ୍ଟୋବର 19 ମୁମ୍ବାଇର ଏକ ଇଭେଣ୍ଟରେ ଲଞ୍ଚ କରିଥିଲା, ଯାହାର ପ୍ରଥମ ସେଲ୍ 27 ଅକ୍ଟୋବର ଅର୍ଥାତ୍ ଆଜି ଆରମ୍ଭ ହୋଇଯାଇଛି। ୱାନ୍ପ୍ଲସ୍ ଓପନ୍ ଫୋଲ୍ଡେବଲ୍ ଫୋନ୍ରେ କମ୍ପାନୀ 13,000 ଟଙ୍କା ମୂଲ୍ୟର ବେନିଫିଟ୍ ପ୍ରଦାନ କରୁଛି। ୱାନ୍ପ୍ଲସ୍ର ପ୍ରଥମ ଫୋଲ୍ଡେବଲ୍ ଫୋନ୍ ସାମସଙ୍ଗର ଗାଲାକ୍ସି ଫୋଲ୍ଡ ଏବଂ ଓପୋର ଫୋଲ୍ଡେବଲ୍ ଫୋନ୍ ସହିତ ପ୍ରତିଦ୍ୱନ୍ଦ୍ୱିତା କରୁଛି। ତେବେ ୱାନ୍ପ୍ଲସ୍ ଓପନ୍ ଫୋଲ୍ଡେବଲ୍ ଫୋନ୍ରେ ଉପଲବ୍ଧ ଥିବା ବେନିଫିଟ୍ସ ବିଷୟରେ ଆସନ୍ତୁ ଜାଣିବା। ଏହି ୱାନ୍ପ୍ଲସ୍ ଫୋନ୍ରେ Snapdragon 8 Gen 2 ପ୍ରୋସେସର୍ ରହିଛି, ଯାହା 16 GB ରାମ୍ ଏବଂ 512 GB USA 4.0 ଷ୍ଟୋରେଜ୍ ସହିତ ଆସିଥାଏ। ଏହି ଫୋନ୍ରେ 4,808 mAh ଏକ ପାୱାରଫୁଲ୍ ବ୍ୟାଟେରୀ ରହିଛି, ଯାହା 67 W ଫାଷ୍ଟ ଚାର୍ଜରକୁ ସପୋର୍ଟ କରେ। କମ୍ପାନୀ ଦାବି କରିଛି ଯେ ଫୋନ୍ 1-100% ଚାର୍ଜ କରିବାକୁ ମାତ୍ର 42 ମିନିଟ୍ ସମୟ ନେଇଥାଏ। ୱାନ୍ପ୍ଲସ୍ ଓପନ୍ 5G ଟେକ୍ନୋଲୋଜିକୁ ସପୋର୍ଟ କରିଥାଏ। ୱାନ୍ପ୍ଲସ୍ ଓପନ୍ ଫୋଲ୍ଡେବଲ୍ ଫୋନ୍ରେ ଫ୍ଲାଗସିପ୍ ଇମେଜ୍ କ୍ୱାଲିଟି ଦିଆଯାଇଛି। ଏହି ଫୋନ୍ରେ 3 ପାୱାରଫୁଲ୍ ସେନ୍ସର୍ ମଧ୍ୟ ରହିଛି, ଯେଉଁଥିରେ ପ୍ରାଇମେରୀ ସେନ୍ସର୍ ହେଉଛି 48 MP ସୋନି ଲାଇଟ୍ T808 pixel ଷ୍ଟାକ୍ଡ ସେନ୍ସର। ଲୋ ଲାଇଟ୍ ସୁଟିଂ ପାଇଁ ୱାନ୍ପ୍ଲସ୍ ଓପନ୍ ଫୋଲ୍ଡେବଲ୍ ଫୋନ୍ରେ 64 MP ଟେଲିଫୋଟୋ କ୍ୟାମେରା ରହିଛି, ଯାହା 3x ଜୁମ୍ ଏବଂ 6x ଜୁମ୍ ସେଟିଂ ସହିତ ଆସିଥାଏ। ଏହି ଫୋନ୍ରେ AI ସପୋର୍ଟ ସେନ୍ସର୍ ସହିତ ଅଲ୍ଟ୍ରା ରେଜ୍ ଜୁମ୍ ମଧ୍ୟ ରହିଛି। ଆପଣ ଏହି ଫୋନ୍ ମାଧ୍ୟମରେ 4K ଭିଡ଼ିଓ ମଧ୍ୟ ସୁଟ୍ କରିପାରିବେ। ୱାନ୍ପ୍ଲସ୍ ଓପନ୍ ଫୋଲ୍ଡେବଲ୍ ଫୋନ୍ର ଡିସପ୍ଲେ ଫୋଲ୍ଡ ହେବା ବେଳେ 6.31 ଇଞ୍ଚର ହୋଇଥାଏ, କିନ୍ତୁ ଏହାକୁ ଖୋଲିବା ମାତ୍ରେ ଏହା 7.82 ଇଞ୍ଚର ହୋଇଯିବ। ଏଥିରେ 120 Hz ରିଫ୍ରେଶ୍ ରେଟ୍ ସହିତ LTPO 3.0 10-bit କଲର୍ ଦିଆଯାଇଛି। ଏହା ସହିତ ଫୋନ୍ରେ 2800 nits ପିକ୍ ବ୍ରାଇଟନେସ୍ ରହିଛି। ୱାନ୍ପ୍ଲସ୍ ଓପନ୍ ଫୋଲ୍ଡେବଲ୍ ଫୋନ୍ରେ ଅକ୍ସିଜେନ୍ OS ମଧ୍ୟ ପ୍ରଦାନ କରାଯାଇଛି, ଯାହା ଆପଣଙ୍କୁ ମଲ୍ଟିଟାସ୍କିଂ ଦେଇଥାଏ। ଆପଣ ଫୋନ୍ରେ ଏକାସାଙ୍ଗରେ 2 ଟ୍ୟାବ୍ ଖୋଲିପାରିବେ। ଏଥିସହିତ ଏହି ଫୋନ୍ ଗେମିଂ ଦୃଷ୍ଟିରୁ ମଧ୍ୟ ବହୁତ ଭଲ। ୱାନ୍ପ୍ଲସ୍ର ଏହି ଫୋନ୍ 139,999 ଟଙ୍କାରେ ଲଞ୍ଚ କରାଯାଇଛି। ଏହାର ପ୍ରି ବୁକିଂ ଅକ୍ଟୋବର 19 ୱାନ୍ପ୍ଲସ୍ର ଅଫିସିଆଲ୍ ସାଇଟ୍ ଏବଂ ଇ କମର୍ସ ସାଇଟ୍ ଆମାଜନ୍ରେ ଆରମ୍ଭ କରାଯାଇଛି। ୱାନ୍ପ୍ଲସ୍ ଓପନ୍ ଫୋଲ୍ଡେବଲ୍ ଫୋନ୍ର ପ୍ରି ବୁକିଂରେ ଆପଣମାନେ 8,000 ଟଙ୍କାର ଟ୍ରେଡ୍ ବୋନସ୍ ଏବଂ 12 ମାସର ନୋ କଷ୍ଟ EMI ଅଫର୍ ପାଇପାରିବେ। ଯଦି ଆପଣ ଏହାକୁ ICICI ବ୍ୟାଙ୍କ କାର୍ଡ଼ କିମ୍ବା ଇନ୍ଷ୍ଟାଣ୍ଟ ବ୍ୟାଙ୍କ କାର୍ଡ଼ ମାଧ୍ୟମରେ କିଣୁଛନ୍ତି, ତେବେ ଆପଣଙ୍କୁ 5,000 ଟଙ୍କାର ଡିସ୍କାଉଣ୍ଟ ମିଳିବ, ଯେଉଁଥିରେ ଜିଓ ପ୍ଲସ୍ ୟୁଜର୍ସମାନେ 15,000 ଟଙ୍କା ମୂଲ୍ୟର ବେନିଫିଟ୍ସ ପାଇପାରିବେ। ଆଶା କରୁଛୁ ଆଜିର ଏହି ଟେକ୍ ଷ୍ଟୋରି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି ତେବେ ଏହାକୁ ଲାଇକ୍ ଓ ସେୟାର୍ କରନ୍ତୁ। ଏହିଭଳି ନୂଆ ନୂଆ ଟେକ୍ନୋଲୋଜି ଷ୍ଟୋରି ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ KNews ଓଡ଼ିଶା ସହ।